ମୋ ବ୍ଲଗ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଭଳିଆ ଭ୍ୟୁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। କେଇଟି ପାଣି ନାହିଁ ବୋଲି କହିବେନି, ସବୁଆଡ଼େ ପାଣି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଚାରିପଟେ ଜଙ୍ଗଲ, ମଝିରେ ଦେଖନ୍ତୁ କେମିତିକା ଦୃଶ୍ୟ। ଇଏ ରିଷିଆ ପ୍ରୋଜେକ୍ଟ, ବାଲେଶ୍ୱର ରିଷିଆ ପ୍ରୋଜେକ୍ଟର ଇଏ ଜାଗା ଦେଖନ୍ତୁ। ଯେ ପଟେ ଅନେକ ପାଣି ପାଣି ପାଣି, ଝରଣା ମସ୍ତ ହୋଇଛି ଜାଗା। ମାନେ ଆପଣମାନେ ଯିଏ ଆସିବେ ଏ ଜାଗାକୁ ବୁଲିକି ଯିବେ, ପୁରାପୁରି ମାନେ ଏନ୍ଜୟ, ଫୁଲ୍ ମାତ୍ରାରେ ଏନ୍ଜୟ କରିକି ଯିବେ। ଭାରି କଷ୍ଟ ଏ ଜଙ୍ଗଲ ଭିତରେ ଚାଲିବା, ଝରଣା ସହିତ ତାଳ ଦେଇ ମାନେ ଚାରିଆଡ଼େ ଦେଖନ୍ତୁ ପାଣି, ଚାରିଆଡ଼େ ପାଣି, ପାଣି କେଉଁ ପଟେ ନାହିଁ ବୋଲି କହିବେନି।